ମୁଁ ତ ଖେଳିବ ନାଇଁ ଏ ମରଲେ ଆମେ ଅଛି ଏ ଜି ଏ ଗୟା ନାଇଁ ବାବୁ ନା ମୁଁ ହାତ ପଡି ଦେଇ ପାଇଛୁ ଏଇ ଦେଇ ପାଇବୁ ନା ଗାଛା ଗାଚା ଗାଚା ମୋର କେଇଠି ଗତ ଗେଟି ଅଛି ଆଗ ନାଇଁ ମୁଁ ଡାଇରେକ୍ଟ ମାରି ପଳା ଯାଇ ଏଇଠି ବୁଣି ଆମର ପାର ହେଲା ଏଇଠି ଦେଖିବୁ ଚଞ୍ଚଳିଆ ନାଇଁ ର ମୁଁ ବି ମାରି ପାରିବି ନା ଦେଖି ମୁଁ ବି ପାର ନାହିଁ ମାରିବ ନାହିଁ ସେଠି କପି ବାବୁଟା କିଠି ଏଇଠି ଅଛି ସେ ଏଇଠି ଅଛି ତୁ ଏଇଠି ପଳା ମୁଁ ଆଗକୁ ଜାଣି ମାରନି ଛକି ଯାଇ ଆଡ଼େ ମରିବୁ ନାଇଁ ନାଇଁ ର ଗଜା କିସ ହେଲା ହାଁ ଚଲା ଆଉ ସଫଲ ଦିଟା ପାନ ପାଞ୍ଚଟା ସଫଲ ଗୋଟେ ବୁଢା ମାରିବୁ ନା କିସ ଗୁଣି ଦେବି ନା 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 ଏ ଛଅ କହୁଛୁ ବୁଢା ଆସିବ ଏ ହାତ ପିସିଗଲା ଗଡ଼ି ଦେ ଭିଟ ନାହିଁ ଏ ମରିବ ଇଏ ମରିବ ତୁ ମତେ ଇ କାଟ କରିବି ଇଏ କରି ତା ଟୋଲା ସେଠି ତୋ ସେପଟେ ସତର କରୁଛୁ ତ ସୁଧା କାରି କରୁଛୁ ଆରେ ଏଇଟା ଯଦି ନ କରି ଟିକାଟା କରିପାରିବୁ ଦିଟା बाबू तू पास करना किन मारना तुझी तू मारना पुत तू मारना पुत ହବ ଗାଡି ବୁଢୀ ଶୋଇ ଗଲା ମୁଁ କହିନି ଆଲି ଗଲା ଦେଲା ଆଲି ଏଇଠି ହେଇଛି ଗାଚା ଟୋଲ ବାଡ଼ି रा चल मत ना କେଇଟା କଥା ତୋଲ ଗାଚା ହି ଗାଛା ଗାଛା रा मु देमिरो ଦେ ଆହୁରି ରେକର୍ଡିଂ କରିବା 30 ଟା ଏଟା ବନ୍ଦ କରିକି ଆଉ ଥରେ तीन चार